ନମସ୍କାର, ମୁଁ ମଧୁସ୍ମିତା ଗୋଟୁଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା କଦଳୀର ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ଡେଲିସିୟସ୍ ତରକାରୀ, ଯେଉଁଟାକି ବିଲକୁଲ ଖାଇବା ପାଇଁ ମାଛ ତରକାରୀ ପରି ଲାଗିବ। ଯଦି ଆପଣ ନନଭେଜ୍ ନ ଖାଉଛନ୍ତି ତାହେଲେ ଆପଣ ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣ ମୋତେ ରିପ୍ଲାଏ ନ କରି ରହିପାରିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦେଖନ୍ତୁ ଚାରିଟି କଞ୍ଚା କଦଳୀ ନେଇଛି। ପ୍ରଥମେ ଆମେ କଦଳୀର ଦୁଇ ମୁଣ୍ଡକୁ ଛୁରୀରେ କାଟିକି ତା ଚୋପାକୁ ବାହାର କରିନେବା। ଏଠି ଦେଖନ୍ତୁ ମୁଁ କଦଳୀର ଚୋପା ବାହାର କରିନେଇଛି, ଆଉ ତାପରେ ମୁଁ ଆକୁ ଥରେ ଧୋଇ ନେଇଥିଲି ଭଲ ଭାବେ। ଏବେ ଆମେ ଲମ୍ବାରେ କଦଳୀକୁ ତିନି ପିସ୍ କରିକି କାଟି ନେବା। ଏମିତି ଆମେ ବାକି ସବୁ କଦଳୀକୁ ବି ଏମିତି ଲମ୍ବାରେ ତିନି ପିସ୍ କରିକି କାଟି ନେବା। ଏଇଠି ମୁଁ ସବୁ କଦଳୀ କାଟିକି ରେଡ଼ି କରିନେଇଛି। ଏବେ ଆମେ ଏହାକୁ ଭାଜିବା, କିନ୍ତୁ ତା ଆଗରୁ ଏଥିରେ କିଛି ମସଲା ପକାଇବା। ପ୍ରଥମେ ପକାଇବା ହଳଦୀ ଗୁଣ୍ଡ, ଏବେ ପକାଇବା ଲଙ୍କା ଗୁଣ୍ଡ, ଏବେ ପକାଇବା ଧନିଆ ଗୁଣ୍ଡ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଏଥିରେ ମୁଁ ଦୁଇ ଚାମଚ ଭରିକି ବେସନ ପକାଉଛି। ଆଉ ଲାଷ୍ଟରେ ପକାଇବ ଲୁଣ। ଏବେ ଆମେ ଗୋଟେ ଚାମଚ ତେଲ ଏମିତି ହାତରେ ଦେଇକି ଭଲ ଭାବରେ ମିଶାଇବାକୁ ଚେଷ୍ଟା କରିବା। ଏମିତି ଟିକେ ତେଲ ହାତରେ ଦେଇକି ଆକୁ ଯଦି ଆପଣ ମିଶାଇବେ ତାହେଲେ ବହୁତ ଭଲ ଭାବେ ମିଶି ହେବ। ଆପଣ ଏହାକୁ ହାତରେ ହିଁ ଲଗାଇବେ ତାହେଲେ ଭଲ ଭାବରେ କଦଳୀ ଉପରେ ଗୋଟେ ଭଲ କୋଟିଂ ହୋଇପାରିବ। ମୁଁ ଏଠି ଆଉ ଟିକେ ତେଲ ୟୁଜ୍ କରୁଛି, ଯାହାଫଳରେ କି ଭଲ ଭାବରେ ଏଇଟା କଦଳୀରେ ଲାଗିଯିବ ମସଲା ଗୁଡ଼ିକ। ବେସନ ଆପଣ ବହୁତ ଅଧିକା ୟୁଜ୍ କରିବା ଦରକାର ନାହିଁ, ମୁଁ ଯେମିତି ଦୁଇ ଚାମଚ ଭରିକି ବେସନ ୟୁଜ୍ କରିଛି ଆପଣ ବି ସେତିକି ବେସନ ୟୁଜ୍ କରିବେ। ଏଇଠି ଦେଖନ୍ତୁ ମୁଁ ଆକୁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଆମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରିନେବା। ଏଇ ଭଜାକୁ ଆପଣ ସୋରିଷ ତେଲରେ ଭାଜିକି ଦେଖନ୍ତୁ ବହୁତ ଭଲ ଲାଗିବ। ତେଲ ଭଲ ଭାବେ ଗରମ ହୋଇଗଲେ କଦଳୀ ଗୁଡ଼ିକ ଏମିତି ଭଲ ଭାବରେ ସଜାଇକି ପ୍ୟାନ୍ ଯାକ ରଖିନେବା। ଏକାଥରରେ ପ୍ୟାନ୍ରେ ଯେତିକି କଦଳୀ ପିସ୍ ଜାଗା ହେବ ଆପଣ ସେତିକି ହିଁ ଦେବେ, ଆପଣ ଦୁଇଥର କରିକି ବି ଭାଜି ପାରନ୍ତି। ଚାରିରୁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଚାରି ପାଞ୍ଚ ମିନିଟ୍ ପରେ ତାକୁ ଓଲଟେଇ ନେବେ। ଏଇଠି ଦେଖନ୍ତୁ ଓଲଟେଇଲା ପରେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି କଦଳୀ ଉପରେ, ବଢ଼ିଆ କ୍ରିସ୍ପି ଦେଖାହେଉଛି। ଏବେ ଆର ସାଇଡ଼୍କୁ ବି ଆମେ ଚାରିରୁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ଦେବା। ଏଇଠି ଦେଖନ୍ତୁ ଚାରି ପାଞ୍ଚ ମିନିଟ୍ ପରେ କଦଳୀ ଆମର ବିଲକୁଲ ଉଭୟ ସାଇଡ଼୍ରୁ ଭଲ ଭାବେ କ୍ରିସ୍ପି ହୋଇକି ଭାଜି ହୋଇଯାଇଛି। ଆପଣ ବିଶ୍ୱାସ କରିବେନି ବହୁତ ହି କ୍ରିସ୍ପି ବନିଛି ଏଇଟା। ଆପଣ ଏହାକୁ ସ୍ନାକ୍ସ ପରି ବି ଖାଇପାରିବେ, କିମ୍ବା ଏହାକୁ ତରକାରୀ ବି ବନେଇକି ଖାଇପାରିବେ। ଯେତେବେଳେ ଆପଣ ଏଇଟାକୁ ଭାଜିବେ, ଟିକେ ଅଧିକା କରି ଭାଜିବେ, ତାହାଫଳରେ ଆପଣ ଉଭୟ ଭଜା ଆଉ ତରକାରୀର ଟେଷ୍ଟ ନେଇପାରିବେ। ଯେମିତିକି ଆମେ ମାଛ ଭାଜିକି ଖାଉ, ପୁଣି ମାଛ ତରକାରୀ ବି ବନେଇକି ଖାଉ। ଏବେ ଆମେ ତରକାରୀ ବନେଇବା ପାଇଁ ମସଲା ରେଡ଼ି କରିବା। ତାହେଲେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, ସାତ ଆଠଟି ରସୁଣ ନେଇଛି, ଆଉ ନେଇଛି ମୁଁ ଏଠି ହାଫ୍ ଇଞ୍ଚ ଅଦା। ଏ ତିନିଟା ଜିନିଷର ଆମେ ବାଟିକି ପେଷ୍ଟ ତିଆରି କରିନେବା। ଏବେ ଆମେ କଡ଼େଇ ଗରମ କରିନେବା। ଏଥିରେ ମୁଁ ଥ୍ରୀ ଟେବୁଲ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଗରମ ହୋଇଗଲେ ପକାଇବା ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ଆସିଲେ ଏଥିରେ ବାଟିକି ରଖିଥିବା ପିଆଜ ଅଦା ରସୁଣର ମସଲା ପକାଇବା, ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି, ଆଉ ସାଙ୍ଗରେ
ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଉଛି। ମସଲା ହିସାବରେ ଟିକେ ଲୁଣ ପକାଇ ନେବା, ଭଲ ଭାବରେ ଗୋଳାଇ ନେବା। ମସଲାକୁ ଭଲ ଭାବରେ ପାଣି ଶୁଖିବା ପର୍ଯ୍ୟନ୍ତ ଭାଜିବା। ମସଲା ଭାଜିକି ଏମିତି ବିଲକୁଲ ଡ୍ରାଏ ହୋଇଯିବା କଥା। ମସଲା ଏମିତି ଭଲ ଭାବେ ଭାଜିଗଲା ପରେ ଦୁଇଟା ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡରରେ ବାଟିକି ତା'ର ପ୍ୟୁରି ବନେଇକି ରଖିଥିଲି ମୁଁ, ଆଉ ତାକୁ ମୁଁ ଏଥିରେ ପକାଇ ନେଉଛି। ଟମାଟର ପକାଇକି ଆକୁ ପୁଣି ଭାଜିବା। ଟମାଟର ପକାଇଲା ପରେ ମସଲା ପୁଣି ବିଲକୁଲ ଶୁଖିଲା ହେବା ପର୍ଯ୍ୟନ୍ତ ଆକୁ 2 ମିନିଟ୍ ଭାଜି ନେବା। ମସଲାକୁ ବିଲକୁଲ ଛାଡ଼ିକି ଯିବେନି, ଏହାକୁ ବାରମ୍ବାର ଓଲଟାଉଥିବେ, ନହେଲେ ତରକାରୀ ତଳୁ ମସଲା ପୋଡ଼ିଯାଇପାରେ। ମସଲା ମୋର ଏଠି ଭାଜିଗଲାଣି, ମୁଁ ଏଥିରେ ଏବେ ପକାଇ ନେଉଛି 1 ଚାମଚ ଧନିଆ ପାଉଡ଼ର, 1/2 ଚାମଚ ଜିରା ପାଉଡ଼ର। ଏବେ ଆମେ ଏଥିରେ ସୋରିଷ ବଟା ଦେବା। ସିମ୍ପଲ ସୋରିଷକୁ ପାଣିରେ କିଛି ସମୟ ବତୁରେଇକି ତାପରେ ମୁଁ ଗ୍ରାଇଣ୍ଡ କରିନେଇଥିଲି, ଏଥିରୁ ଏବେ ଆମେ 3 ଚାମଚ ସୋରିଷ ବଟା ଦେଇଦେବା। ଏବେ ଆମେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ସାମାନ୍ୟ ମିଶାଇ ନେବା, ବେଶୀ ଆକୁ କଷିବା ଦରକାର ନାହିଁ ସୋରିଷ ମସଲାକୁ। ତେଣୁ ଆମେ ସାଙ୍ଗେ ସାଙ୍ଗ ଏଥିରେ ପାଣି ଦେଇଦେବା ଝୋଳ ପାଇଁକି। ଯେମିତି ଆପଣ ଝୋଳ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି, ଆପଣ ଅଧିକା ଯଦି ଝୋଳ ଚାହୁଁଛନ୍ତି ଆଉ ଟିକିଏ 1/2 ଗ୍ଲାସ୍ ପାଣି ଦେଇପାରିବେ। ଏବେ ଭଲ ଭାବରେ ଗୋଳେଇ ନେବା। ପକାଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆଉ ଥରେ ଭଲ ଭାବେ ଗୋଳେଇବା। କଭର୍ କରିନେବା ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଫୁଟିବା ପାଇଁ ଦେବା। 5 ମିନିଟ୍ ପରେ ଝୋଳ ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା କଦଳୀକୁ ଏଥିରେ ପକାଇ ନେବା, ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେ ଆପଣ ଯଦି ଚାହାନ୍ତି ଏଥିରେ ଆଳୁ ବି କାଟିକି ଭାଜିକି ପକାଇ ପାରିବେ, କିନ୍ତୁ ମୁଁ ଏଇଟାକୁ ବିନା ଆଳୁରେ ତିଆରି କରିଛି। ଏବେ କଭର୍ କରିନେବା, 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଏଥିରେ କଭର୍ ଖୋଲି ନେବା। ଏବେ କଟାଇ ରଖିଥିବା କିଛି ଧନିଆ ପତ୍ର ପକାଇ ନେବା। ଏବେ ଆମ ତରକାରୀ ବିଲକୁଲ ରେଡ଼ି ହୋଇଯାଇଛି, ଚାଲନ୍ତୁ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ମୁଁ କଥା ମାନିକି ଆପଣ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ମୋତେ କମେଣ୍ଟ କରିବାକୁ ବି ବିଲକୁଲ ଭୁଲିବେନି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଶେୟାର କରିବେ। ଆଗକୁ ଆସୁ ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।